মার্গশির অষ্টমী তিথি পড়ুয়া হেবে এতি শ্রীজগন্নাথ এয়া শ্রী মাধব পীঠার আস্ত চারি তারিখে শ্রীক্ষেত্রক আসব প এনই পুরী মোচিসা ছকস্থিত নূয়তোটা জায়গাঠে মাধবানন্ বিকাশ পরিষদ পক্ষে ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରଭୁ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମାଧବ ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ଆସିବ ଏହି ପଢ଼ୁଆଁ ଭାରରେ ଅରୁଆ ଚାଉଳ ବିରି ନଡ଼ିଆ ଗୁଡ଼ ବିଭିନ୍ନ ପ୍ରକାରର ଫଳମୂଳ ସହ ତୁଳସୀ ଏବଂ ପଦ୍ମଫୁଲ ବି ଆସିବ ଡିସେମ୍ବର ଚାରି ତାରିଖରେ ମହାପ୍ରଭୁଙ୍କ ପାଇଁ ଆସିବାକୁ ଥିବା ଏହି ପଢ଼ୁଆଁ ଭାରରେ ମାଧବାନନ୍ଦ ମନ୍ଦିରର ଛତିଶାନିଯୋଗ ପ୍ରାଚୀ ଅଞ୍ଚଳର ବହୁ ସାଧୁସନ୍ଥ ଭକ୍ତ ଓ ଜଗନ୍ନାଥପ୍ରେମୀ ସାମିଲ ହେବେ ଚାରି ତାରିଖ ଦିନ ଏମାନେ ଦୀର୍ଘ ପାଞ୍ଚ ଛଅ ବର୍ଷ ହେଲା ଅତି ମାନେ ମହାପ୍ରଭୁଙ୍କର ସୁସ୍ଥ ଆମେ ମହାପ୍ରଭୁଙ୍କର ଯେଉଁ ଭାରକୁ ଆଉ ମାନେ ପୋରୁଆଁ କରିବା ପାଇଁ ତାଙ୍କ ଗାଁ ଗାଁରେ ସମସ୍ତେ ଏକତ୍ରିତ ହୋଇ ନିଆଳି ବାସୀମାନେ ସେମାନେ ଏକତ୍ରିତ ହୋଇ ମହାପ୍ରଷୁମାନେ ଧରିକିରି ସେ ଭାର ଆସିଥାନ୍ତି ଏବଂ ଇଏ ଦୀର୍ଘ ପାଞ୍ଚ ଛଅ ବର୍ଷ ହେଲା ଚାଲିଛି ଏବଂ ଏଥର ତାକୁ ଅତି ସୁନ୍ଦର ଭାବରେ ନିରା ନମ୍ବରେ ନେଇକରି ଆସିବେ ଶୁଦ୍ଧପୋଦ ଭାବରେ ସେ ଜିନିଷ ସବୁ କଞ୍ଚା ଜିନିଷ ଆସିବ ସେ ମହାପ୍ରଭୁଙ୍କର জগন্নাথ মন্দিৰ কাৰ্যালয়ৰ জমা দিয়া যাব মাপ্ৰভুৰুষ্টমী কাৰ্যাগিব মাপ্ৰভু শ্ৰীজগন্নাথৰ প্ৰথমাষ্টমী পাই ডিচেম্বৰ চাৰি তাৰিখে নিৰালি বা প্ৰাচী অঞ্চলৰ ভাৰ আচিব এতিৰে বহু পঢ়ুৱা সামগ্ৰী ৰমি নৰি চাউল তাৰপিছত পদ্মফুল তুসী এইভ বিভিন্ন সামগ্ৰী আচিব তা সৈতে মাপ্ৰভু খণ্ডু পাঠ বহু আডম্বৰ সহকাৰে এই যাত্রা প্রাচী ক্ষেত্রর পর্যন্ত পুঁডিচা মন্দির পর্যন্ত আসব পরবর্তী সময় গুঁড়িচা মন্দির দ্বিতীয় পর্যায়ে সিংহদ্বার পর্যন্ত এই ভার যাত্রা করা আয়োজন করা